ଆପଣ ଜାଣିଛନ୍ତି ତ ଆମେ ବେଙ୍ଗଲୋର ଅଛୁ ଆଉ ସୁନାମାର ଆଜି ମନ ହେଇଛି ପାଣିପୁରୀ ଖାଇବା ପାଇଁ ସେଥିପାଇଁ ତା ବାବା ଆଣିଛନ୍ତି ପାଣିପୁରୀ କିଣିକି ଆଉ ମୁଁ ନିଜେ ଘରେ ତିଆରି କରିଛି ଖଟା ପାଣି ଆଉ ଇଏ ମିଠା ପାଣି ଆଉ ଇଏ ଆଳୁ ମଟର ସବୁ ମସଲା ପକେଇକି ଚକଟା କରିଛି ତା ସାଙ୍ଗରେ ମିଶେଇ ଖାଇବା ପାଇଁ ପାଣିପୁରୀ ସାଙ୍ଗରେ ଆମେମାନେ ଟେଷ୍ଟ କରୁଛୁ କେମିତି ହେଇଛି ଆପଣମାନଙ୍କର ଯଦି ମନ ହେଉଛି ଆସନ୍ତୁ ଖାଆନ୍ତୁ। ଆଉ ସୁନାମାଟା ଟକଟକ ହେଲାଣି ଖାଇବ ବୋଲି ଆଉ ସେ ରହିପାରୁନି ନା କ'ଣ ସୁନାମା ପାଣିପୁରୀ ଦେଖିକି ପୁରା ତୋର ମନ ହେଇଗଲାଣି ଖାଇବା ପାଇଁ ନାଇଁ ଆଚ୍ଛା କାଇଁ କୋଉଟା ପାଣିପୁରୀ କୋଉଟା ସୁନାମା ଖଟା ପାଣି এটা হচ্ছে গুপচুপ হ্যাঁ আর এটা হচ্ছে মিঠা পানি মিঠা পানি আর এটা আলুদম আলু মশলা মম্মি বନେଇଛନ୍ତି ନା ଆଚ୍ଛା ହଉ ହଉ ଆଉ ତମେ ଖାଇବ ଏବେ ଗୁପଚୁପ ଖାଉଛୁ ପାଣିପୁରୀ ଆଉ ସୁନାମାଟା ଖାଇବ ବୋଲି ଖାଲି କ'ଣ ହେଲାଣି ଏଇ ଦେଖନ୍ତୁ ଏଇ ହେଉଛି ପାଣିପୁରୀ ପୁରା ରେଡି ହେଇକି ରହିଛି ଆଉ ବନେଇଛନ୍ତି ପୁରା ସବୁ ରେଡି କରିଛନ୍ତି ପୁରା ଘର ଆଇଟମ୍ ଆଉ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ ଖାଇକି ଟେଷ୍ଟ ଜାଣିପାରିବେ ଆମେ କେମିତି କରିକି ଖାଉଛୁ ବେଙ୍ଗଲୋର ଖାଇବା ହେଲା ବାଏ ବାଏ ଜୟ ଜଗନ୍ନାଥ বাই বাই জয় জগন্নাথ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଯାହା ଅଛି କରି ପକାନ୍ତୁ ହଁ ଯାହା ଅଛନ୍ତି କରି ପକାନ୍ତୁ ହେଲା।